ଜୟ ବାବା ସାମେଶ୍ୱର। ନମସ୍କାର, ସ୍ୱାଗତ କରୁଛି ଆଜିର ମୋର ଭିଡ଼ିଓରେ। ଚାଲନ୍ତୁ ଦେଖିବା ଆଜିର ରେସିପି। ଘରେ ଅଳ୍ପ କିଛି ପୁରୁଣା ବାଦାମ ରହିଯାଇଥିଲା। ମୋର ମନ ହେଲା ଆଜି କେମିତି ବାଦାମ ଲଡ଼ୁ ତିଆରି କରିବି। ତେଣୁକରି ବସିବି ବାଦାମକୁ ଛଡ଼େଇଲି, ଭଲସେ ବାଛିଦେଲି। ଗ୍ୟାସ୍ରେ କଢ଼େଇ ବସେଇଦେଲି। କିଛି ବାଲି ଆଣି ସେ କଢ଼େଇରେ ପକାଇଦେଲି। ବାଲି ପକାଇବାର କାରଣ ହେଉଛି, ବାଲିରେ ବାଦାମ ଭାଜିଲେ ବାଦାମ ଜମା ପୋଡ଼ିଯାଏ ନା, ବାଦାମ ଟେଷ୍ଟ ହୋଇଥାଏ। ତେଣୁକରି ମୁଁ ବାଦାମ ବାଲିରେ ଭାଜିଲି। ଭଲସେ ବାଦାମକୁ ଗୋଳେଇଲି। ବାରମ୍ବାର ଗୋଳେଇବା ଦ୍ୱାରା ବାଦାମ ଏପଟ ସେପଟ ହେଇକି ବାଦାମର ଭଲ କଲର୍ ଆସିଲେ ଆମେ ଜାଣିବା ଯେ ବାଦାମଟି ହୋଇଯାଇଛି। ବାଦାମକୁ ଗୋଳେଇବେ, ମଝିରେ ମଝିରେ ଦେଖିବେ ବାଦାମ ହୋଇଲାଣି କି ନାହିଁ। ବାଦାମ ହୋଇଗଲେ ତାକୁ ଗୋଟେ ପାତ୍ରକୁ କାଢ଼ିଦେବେ। ଅବଶିଷ୍ଟ ଥିବା ବାଲିକୁ ଚାଲୁଣି ସାହାଯ୍ୟରେ ଚଲେଇ ବାହାର କରିଦେବେ। ତାପରେ ମୋର ରହିଯାଇଥିବା ବାଦାମକୁ ପକାଇ ଭାଜିଲି। ବାଦାମକୁ ଛାଡ଼ିଦେବେ କିଛି ସମୟରେ ଥଣ୍ଡା ହେବାକୁ, ଯାହାଦ୍ୱାରା ବାଦାମର ଚୋପା ଭଲସେ ବାହାରିବ। ବାଦାମକୁ ଭଲସେ ଦୁଇ ଫାଳ କରିନେବା, ଯାହାଦ୍ୱାରା ଲଡ଼ୁ ବା ଚିକି ଭଲସେ ବାନ୍ଧି ହେବ। ଦେଖନ୍ତୁ ଆପଣମାନେ, ମୁଁ କଢ଼େଇ ବସେଇଲି ଗ୍ୟାସ୍ରେ। ତାପରେ ଗୁଡ଼କୁ ପକେଇଲି, ଗୁଡ଼କୁ ଗୋଳେଇଲି। ବାରମ୍ବାର ମୁଁ ପାଣିରେ ଗୁଡ଼କୁ ପକାଉଥାଏ। ହାତରେ ମୁଁ ଏମିତି ବାରମ୍ବାର ସେ ଗୁଡ଼କୁ ଏମିତି ହାତରେ ଦେଖୁଥାଏ। ଗୁଡ଼ ଯେମିତି ଟାଣ ପାଗ ହେଇଯିବ ଏବଂ ଗୁଡ଼ଟି ଯେମିତି ପାଣିରେ ବାରମ୍ବାର ପକାଇବା ଦ୍ୱାରା ହାତକୁ ଯେମିତି ତାର ପରିକା ଲାଗିବ, ତାପରେ ଆମେ ଜାଣିବା ଯେ ବାଦାମକୁ ପକାଇଦେବା। ବାଦାମ ବାରମ୍ବାର ଗୋଳେଇବା। ସେହିପରି ଆମେ ଲଡ଼ୁ ବାନ୍ଧିବାକୁ ଚେଷ୍ଟା କରିବା। ଭଲସେ ବାଦାମକୁ ପକାଇଥିଲି, ଭଲସେ ଗୋଳେଇଲି, ଯେମିତି ବାଦାମ ସବୁ ଗୁଡ଼ ଲାଗୁଥିବ ସବୁ ବାଦାମକୁ। ଗୋଳେଇ ସାରିଲା ପରେ, ହଁ, ଗୋଳେଇ ବାଦାମ ହେଲା ପରେ, ଭଲସେ ଗୋଳେଇକି ଦେଲା ପରେ, ତାପରେ ଆମେ କଢ଼େଇକୁ ତଳକୁ ଓହ୍ଲେଇ ଦେବା। ବାଦାମ ହେଇଯାଇଛି। ତେଣୁ ମୁଁ ବେଲଣା ଚକିରେ କିଛି ତେଲ ଲଗେଇ ଦେଇଛି। ବେଲଣା ଚକିରେ ସେ ବାଦାମକୁ ମୁଁ ଚିକି କରିବି ବୋଲି ବାହାର କରିଛି। ତେଣୁ ମୁଁ ଚିକି ବନେଇବି, ଏଥିପାଇଁ ମୁଁ ବେଲଣା କାଠିରେ ସେଇ ପାଗ ବାଦାମକୁ ସବୁ ସାଇଜ୍ କରି ଗୋଲ କରୁଛି। ତାକୁ କିଛି ସମୟ ଛାଡ଼ିଦେବେ ଥଣ୍ଡା ହେବାକୁ। ଆଉ ବାକି ଥିବା ବାଦାମ ପାଗକୁ ହାତରେ ପାଣି ଲଗେଇ ଭଲସେ ଗୋଲ ଗୋଲ କରି ତାକୁ ଲଡ଼ୁ ଆକୃତି କରିବି। ଦେଖନ୍ତୁ ମୁଁ କେମିତି କରୁଛି। ରୁ ବେଲଣା ଚକିରେ ଯେଉଁ ବାଦାମକୁ ରଖିଥିଲି, ତାକୁ ମୁଁ ବେଲିକି ଟିକି ଟିକି ଛୋଟ ଛୋଟ ଚାରିକୋଣ ସାଇଜ୍ର ବନେଇଲି। ତାକୁ ଚିକି କହନ୍ତି। ଆପଣମାନେ ଦେଖନ୍ତୁ ନା, ଏ ଚିକି କେତେ ସୁନ୍ଦର ହେଇଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ବାଦାମ ଲଡ଼ୁ ବା ବାଦାମ ଚିକି। ଯଦି ଆପଣମାନଙ୍କୁ ଏ ରେସିପିଟା ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଶା କରୁଛି ମୋର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, କମେଣ୍ଟରେ ମଧ୍ୟ ଜଣାଇଦେବେ। ରହୁଛି, ନମସ୍କାର।